ଶିବା ତୁ ଆଉ ଗୋଟେ ବାହା ହେଇ ପଡ। ମୁଁ କହିଲି ଆଉ କାହିଁକି ବାହା ହେବି? ତମେ ଦେଖିବ ମୋର ପୁଅ ହବ। ଯୋଉଦିନ ପୁଅ ଜନ୍ମ ହେଲା ସେଇଦିନ ମତେ ଯେମିତି ଲାଗିଲା ଈଶ୍ୱରଙ୍କର ସୁଖ ମୋ ହାତରେ ଓଜାଡି ହୋଇ ପଡିଲା। ଆମେ ସିନା ଅଭାବ ନାହିଁ, ସେତେବେଳେ କିନ୍ତୁ ଭାରି ଅଭାବ। ଏତେ ଅଭାବରେ ଥାଇ ମଧ୍ୟ ମୋ ପୁଅଟାର ମୁଁ କିଛି ବି ଉଣା କରିନି। ପାଠ ପଢେଇଲି, ବଡ ମଣିଷ କଲି। ସନ୍ଧ୍ୟା ବେଳେ ମୁଁ ଯେତେବେଳେ ଡ୍ରାମା କରିବାକୁ ଯାଏ ମତେ କହେ ନନା ଆସିଲା ବେଳେ ମୋ ପାଇଁ କିନ୍ନର ଚଏସ। ଡ୍ରାମା ବାଲା ଯୋଉ ଟିଫିନ ପଇସା ଦିଅନ୍ତି ସେଥିରେ ଟିଫିନ ନ ଖାଇ ମୁଁ ତା ପାଇଁ କିନ୍ନର ଚଏସ ଆଣେ। ଟିକେ ବଡ ହେଲା ପରେ କହିଲା ବୋଉ ବୋଉଲୋ ମୁଁ ପାଠ ପଢି ବଡ ଚାକିରି କଲେ ଗୋଟେ ମହିନ୍ଦ୍ରା ଥାର ଗାଡି କିଣିବି। ଆଉ ସେଇ ଗାଡିରେ ତତେ ଆଉ ନନାକୁ ବସି ବୁଲେଇବି। ଯୋଉଥିପାଇଁ କି ଆମେ ନ ଖାଇ ନ ପିଇ ତାକୁ MBA ପାଠ ପଢେଇଲେ। MBA ନୁହେଁ ମୂର୍ଖୁଣୀ ମାଇକିନା, ଆଲୋ MBA ବୋଲି କହ। ବଡ ପାଠ ପଢିଲେ ବଡ ଚାକିରି କରିବ, ମହେନ୍ଦ୍ରା ଥାର ଗାଡି କିଣିବ। କେତେ ସପନ, ପୁଅ ବାହାଘର କରିବୁ, ଘରକୁ ବୋହୂ ଆଣିବୁ। ପୁଅ ବାହା ହେଲା ଯେ ମୋ ଦୁଆରେ ବେଦି ବନ୍ଧା ହେଇପାରିଲା। ବୋହୂଟା ଘରକୁ ଆସିଲା ଯେ ପୁଅଟା ଘର ଛାଡି ଚାଲିଗଲା। ପୁଅ